କଇଦି ହଉଛୁ ନୂଆ ନୂଆ ପ୍ୟାଣ୍ଟ ସାର୍ଟ ପିନ୍ଧୁଛୁ 5 ଟଙ୍କା ଦଉନୁ କୋନ ମୁନା ତୁ ଜାଣିଛୁ ନା ମୁଁ କହି ଦଉଛି ବାଟରେ ଯୋଉଠି ବେଲେ କାଙ୍ଗାଳି ବିରି ଆଉ ତୋଠୁ ତ ବଡ କାଙ୍ଗାଳି ମୁଁ ଫୋନ ପେ ରେ 5 ଟଙ୍କା ପଡିଛି ତୁ ଏଇଠି କଣ ହଉଛୁ? ହଉ ହଉ ଯାହାହେଲେ ହେଲେ ଛାଡେ ସେ ଯୋଉ 5 ଟଙ୍କା ଅଛି ଦଉନୁ କଇଦି ହଉଛୁ ତୁ ତ ଗୋଟେ ବଡ ଲୋକ ତୁ ଏମିତି ଗୋଟେ ଛୋଟ ବୋଟ ଭଳିଆ କଥାବାର୍ତ୍ତା କଣ କରୁଛୁ ଦିଅ ସେ 5 ଟଙ୍କା ଟା ମତେ ଭଲ ଏଇଠି କହି ଭଲ ଦଉଛ। ତମେ ତ ଆଉ ଆମକୁ ଦବନି ହଁ ଗୋଟେ କାମ କର ଫୋନ ଟା ନିଅ 5 ଟଙ୍କା ଦବ ତମ ସାଙ୍ଗ ନାଇଁ ଗୋଟେ ଦଇ ଧର ଧର ଫୋନ ଟା କହିଲ 5 ଟଙ୍କା ଦବ ଗୋଟେ କୁରକୁରି ଖାଇବା ଆସ ଆସ ଦେଖେ ଫୋନ ଟା କିଣି ଦେଇଛି ତମେ ଛାଡ ତମ ଫୋନ ଟା ପକେଟରେ ରଖ ଆସ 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 ଦୋକାନକୁ ଯା ଆସ ଚଲ ହଁ ଚାଲ। ଆଉ ଗୋଟେ ରାଜ୍ୟରେ ଗୋଟେ ରାଜା ଥିଲା ମୁଁ କଣ ନେବି ରହିତ ମୁଁ ତ ଏଇଠି ନେଇ ତମେ ପେ କରିଦବା ମଉସା କେତେ ଟଙ୍କା ହେଲା? ଏଥିରେ ଗୋଟେ ଏଥିରେ ଦିଟା 100 ଟଙ୍କା ହେଲା। ହଁ ମଉସା ମୁଁ ଛାଡି ଦଉଛି। ଯା ହଉ ଯାହା ହେଲା ଟିକେ ମୋବାଇଲ ଟା ଟିକେ ଦେଖିଦବା ଟିକେ ଖାଲି। ଏଇଟା କୋଉଟା? सब खबर नहीं थी कभी ऐसा अम्मा बहन पे आ जाऊंगा मैं इनकी अम्मा बहन पे आ जाऊंगा मैं।